ହେଇ ଦେଖ ମା, ବଢିଆ ହେଇଛି। ଏତେ ଛୋଟିଆ ପୋଷ୍ଟକାର। ଆରେ, ମୋ ଦେଉର ଆଣିଛନ୍ତି ମୋ ଝିଅ ପାଇଁ। ଏଇଟା ବି ଦେଖ, ତୋ ଦେଉର ଆଣିଛନ୍ତି। ମା, ମୋର ଶ୍ୟାମ୍ପୁ ସାବୁନ ସବୁ ସରିଯାଇଛି, ଦେଉରଙ୍କୁ କହିକି ଟିକେ ମଗେଇ ଦିଅ। ରହିଯା ବୋଉ, କିଛି କହିବା ଦରକାର ନାହିଁ। ମା, ତାହେଲେ ତୁ ଫୋନ କରିକି କହିଦେ ସାନ ଭାଇ କି। କିଛି ଦରକାର ନାହିଁ ଝିଅ, ଯେଟା ସମସ୍ତେ ବ୍ୟବହାର କରୁଛନ୍ତି ସେଇଟା ବ୍ୟବହାର କର। ଯେ ଦିନ ସମସ୍ତଙ୍କର ଆସିବ, ତୋର ବି ଆସିବ। ହଉ, ଠିକ ଅଛି ମା। ୟାର, ଏତେ ଜଲଦି କେମିତି ସରିଯାଉଛି ସାବୁନ ଶ୍ୟାମ୍ପୁ? ଆମର ତ ଏତେ ଦିନ ଯା ବି ଅଛି, ସମସ୍ତଙ୍କର ସାଙ୍ଗରେ ଆସୁଥିଲା। ମା, ତୁ ବୁଢୀ ହେଲୁନି, ତୁ ମାସକୁ ଥରେ ମୁଣ୍ଡ ଧୋଉଛୁ, ସାବୁନ ମାଖୁଛୁ ସପ୍ତାହକୁ ଥରେ। କିନ୍ତୁ ସିଏ ନୂଆ ନୂଆ ଆସିଛନ୍ତି, ତାଙ୍କର 2-3 ଦିନକୁ ଥରେ ଦରକାର ହଉଥିବ ଶ୍ୟାମ୍ପୁ। ତୁ ତ ଥରେ ମୁଣ୍ଡ ଧୋଇଦେଲୁ, ତେଲ ଲଗେଇଦେଲୁ, ହେଇଗଲା। ତୁ ମୋ ବୋହୂ ଆଗରେ ମୋ ବିଷୟରେ ଏମିତି କହନି, ହେଲା? ମୋ ବୋହୂକୁ ମୁହଁ ଦେନି। ନେ ତୋ ଜିନିଷ ରଖା, ମୁଁ ଯାଉଛି, ମୋର ବହୁତ କାମ ଅଛି। ରହ ବୋଉ, ସେଟା ନେଇ କାଡ ଯାଉଛୁ? ମା, ଏ ବ୍ରଶ ଖରାପ ହେଇଛି, ଏଇଟା ଡଷ୍ଟବିନ ରେ ପକେଇବା ପାଇଁ ଯାଉଛି। ସେ ନୂଆ ବ୍ରଶ ନେଇକି ରଖ, ଆଉ ସେ ପକିତେ ଯାଉଛୁ, ସେଇଟା ନେଇକି ରଖା। କେତେବେଳେ ସମସ୍ତେ ଚେଞ୍ଜ କରିବେ, ତୁ ବି ଚେଞ୍ଜ କରିବୁ। 3 ମାସ ଉପରକୁ ବ୍ରଶ ୟୁଜ କରିବା କଥା ନୁହେଁ ମା, ଏଥିରେ ଲେଖା ବି ହେଇଛି। ମୁଁ ବେଶୀ ଲେଖା ଉପରେ ବିଶ୍ୱାସ କରେନି, ହେଲା? ଯେଟା ଏତେ ଦିନ କରି ଆସିଛି, ସେଇଟା କରିବି, ବୁଝିପାରିଲୁ? ହଉ, ଠିକ ଅଛି ମା। ସେଇଥିପାଇଁ ସବୁ ଝିଅକୁ ତା ଶାଶୁ ଅପେକ୍ଷା ତା ମା ବେଶୀ ବୁଝିବା ସୁଝିବା ଲାଗନ୍ତି। ସବୁ ଝିଅ କଥା କଣ କହିବି, ମୋ ଭାଉଜକୁ ତ ଲାଗୁଥିବ ତା ଶାଶୁ ଅପେକ୍ଷା ତା ମା। କିନ୍ତୁ ମତେ ମୋ ଶାଶୁ ଅପେକ୍ଷା ମୋ ମା ବୁଝିଲା ସୁଝିଲା ଲାଗନ୍ତିନି, ମୋ ମା ଅପେକ୍ଷା ମୋ ଶାଶୁ ବୁଝିଲା ସୁଝିଲା ଲାଗନ୍ତି ମା। ହଁ ଝିଅ, କହ। ଏଥର ଯେତେବେଳେ ଆସିବି ନା, ମୋ ପାଇଁ ସବୁ କିଣିକି ରଖିବୁ। କିସ କିସ ଜିନିଷ କହିବି ମା? ସାବୁନ, ଶ୍ୟାମ୍ପୁ, ବ୍ରଶ, କ୍ରିମ। ମୁଁ ଏସବୁ କେମିତି ଆଣିବି? ତୁ ଏବେ ଶାଶୁ ଘରକୁ ଚାଲିଗଲୁନି, ଆଉ ତୋ ଭାଉଜ କଣ ଭାବିବ ଏସବୁ ମୁଁ ଆଣିଲେ? ନା ନା ମା, କିଣିକି ରଖିବୁନି। ଆଉ କିଛି ଅସୁବିଧା ନାହିଁ ତ? ନାଇଁ ମା, ଆଉ କୋଉଥିରେ ଅସୁବିଧା ନାହିଁ, ଭଲରେ ଅଛି ମା। ଶୁଣ ମା, ତୁ ତ ନିଜ ହାତରେ ତୋ ଘରଟା ବର୍ବାଦ କରିଦଉଛୁ। ଏତେ ରଖୁଛୁ କାହା ପାଇଁ ମା? ଝିଅକୁ ତ ବାହା ଦେଇଦେଲୁ, ଦିଟା ପୁଅ ତ ରୋଜଗାର କରୁଛନ୍ତି, ଗୋଟେ ବୋହୂ ଏବେ ଆସିଛି, ଆଉ ଗୋଟେ ବୋହୂ ଆସିନି। ସବୁ କଣ ମୁଁ ରଖୁଛି, ମୁଁ ନେଇଯିବି ସ୍ୱର୍ଗକୁ? ସବୁ ତ ସେଇମାନଙ୍କ ପାଇଁ ରଖୁଛି। ତୁ ଏତେ ମତେ ବୁଝଉଛୁ କଣ? ସେ ତତେ କିଛି କହୁଥିଲା? ନା, ସେ ମତେ କିଛି କହିନି। କେମିତି କହିବ? ମୁଁ ପରା ତୋହରି ଝିଅ। ସେ ତା ମାକୁ ଫୋନ କରିକି କହୁଥିଲା, ମୁଁ ଶୁଣିଛି। ସେ ବୋହୂ ଯେତେ ତା ମା ସହିତ ଯୋଡିକି ରହିବ ନା, ଶାଶୁ ଠାରୁ ଦୂରେଇକି ଯିବ। ମନେ ରଖିଥିବୁ ଏ କଥା। ମୁଁ ମୋ ବୋହୂକୁ ମୋ ଠାରୁ ଦୂରେଇକି ଯିବା ପାଇଁ ଦେବିନି। ନେ ବୋହୂ, ଯାହା ଯାହା ଦରକାର ହ୍ୱାଟ୍ସଅପ୍ କରିଦେ ସାନ ପୁଅ କତିକି, ସେ ନେଇ ଆସିବ। ହଉ ମା, ଦିଅ ମୋବାଇଲ। କରିଦେଲି ମା।